ଆଉ ଭାଇ ସବୁ ଖୁସି ନା? ଲକଡାଉନ ଟା ଫିଟିଗଲା ରାତି 10ଟା ଯାଏ। ଆଉ ଶନିବାର ରବିବାର ଫିଟିଗଲା, ଏବେ ଖାଲି ଆକାଶରେ ଉଡ଼ିବ ନା? ଆବେ କଣ ହବ ଲକଡାଉନ ଫିଟିଲେ? ଏଠି ଆମ କଟିକିଆଙ୍କ ପୁରା ମନଟା ଖରାପ, ଜାଣିଛୁ ନା ନାଇଁ? ହଁ ଭଲ ନାହିଁ ମନ? କଣ ତୁ ଜାଣିନୁ? ଗୋଟେ ସରକାର ଗୋଟେ ଚଲେଇଛନ୍ତି ପାଲା, ଗୋଟେ 6 ଫୁଟିଆ ମୂର୍ତ୍ତି କରିବନି, 4 ଫୁଟିଆ ମୂର୍ତ୍ତି କରିବ। କଣ ମୁଁ କିଛି ବୁଝିପାରୁନି। କଣ 6 ଫୁଟିଆ ମୂର୍ତ୍ତି କଲେ କଣଟା ଅସୁବିଧା ହେଇଯିବ, 4 ଫୁଟିଆ ମୂର୍ତ୍ତି କଲେ କଣଟା ସୁବିଧା ହେଇଯିବ, ମୁଁ ବୁଝିପାରୁନି। ଓହୋ, ଏଇ ସାମାନ୍ୟ କଥା। ତମ ସରକାରଙ୍କର ବୈଜ୍ଞାନିକ ନୀତିଟା ବୁଝିନ ଆଉ। କଣଟା ତୁ ବୁଝି ପକେଇଛୁ? କଣଟା ବୁଝି ପକେଇଛୁ ମତେ କହିଲୁ? ଏଠି ସମସ୍ତଙ୍କ ମୁଣ୍ଡ ଟେନସନ, ତୁ ଆ ଭିତରେ କଣ ବୁଝିକି ଲେଉଟେଇ ପକେଇଲୁ ନା? ଆରେ ସରକାର ଯୋଉ ନିଷ୍ପତ୍ତିଟା ନେଇନାହାନ୍ତି କି, ପୁରା ମୁଣ୍ଡଟାକୁ ବହୁ ମାତ୍ରାରେ ଖଟେଇକି ବୈଜ୍ଞାନିକ ପ୍ରଣାଳୀରେ ନିଷ୍ପତ୍ତିଟା ନେଇଛନ୍ତି। କଣ ମତେ ବୁଝେଇଲୁ? ବୁଝା କଣ ବୁଝିଛୁ, ବୁଝା। ଓହୋ ମିଶ୍ରା ବାବୁ, ତମେ ଖାଲି ଉଚ୍ଛନ ହେଲେ ଚଳିବ, ମୋ କଥାଟା ଟିକେ ପୁରା ଶୁଣ। ଦେଖ, କରୋନା ସାଇଜଟା କଣ ଛୋଟ, ତ ଛୋଟ କରୋନାକୁ ମାରିବା ପାଇଁ ମାଙ୍କର ଛୋଟ ଭର୍ଜନଟେ ଦରକାର। ହଁ, ଆଉ ବଡ ଭର୍ଜନରେ ତ ବଡ ଖଣ୍ଡା, ସେ ବଡ ଖଣ୍ଡାଟା କରୋନା ଉପରେ ପାସ୍ କରିକି ପୁରା ପଳେଇବ। ଆଉ ଛୋଟ ଭର୍ଜନର ଛୋଟ ଖଣ୍ଡା ସିନା କରୋନା ଦେହରେ ପିଚକିନା ପଶିଯିବ, ଆଉ ବଡ ଖଣ୍ଡା କଣ ପାରିବ ନା? ବେକାରିଆ କଥା କଣ କହୁଛୁ? ସେଟା ବଡ ମୂର୍ତ୍ତିଟା ମହିଷାସୁର ପାଇଁ ନା ଆଉ ମୁଁ ତ କହୁଛି ଆମ ଘରେ ଯୋଉ ଛୋଟ ଛୋଟ ଫଟୋ ମାଙ୍କର ପୂଜା କରୁନୁ, ତାକୁ ହିଁ ନେଇ ମନ୍ଦିରରେ ପୂଜା କରିଦିଅ, ପୁରା କରୋନା ତା ପରଦିନକୁ ଭଲ ହେଇଯାଇଥିବ। ଏଠି ଫାଜିଲ କଥାବାର୍ତ୍ତା କଲା। ସମସ୍ତଙ୍କ ଏଠି ମୁଣ୍ଡ ଟେନସନ, ସମସ୍ତେ ଆନ୍ଦୋଳନ କଲେଣି, ଇଏ ଏଠି ଫାଜିଲାମି କରୁଛି ବସିକି। ଏ ଭାଇ, ଫାଜିଲାମି ମୁଁ ନୁହଁରେ, ଆମ ସରକାର କରୁଛନ୍ତି। ଆର ବର୍ଷ ଠାରୁ କରୋନାର ବଢୁଥିବା ସଂକ୍ରମଣକୁ ଦେଖି ମାଙ୍କର ମୂର୍ତ୍ତିର ଆକାର କମେଇ ଦେଲେ। କଣ ଲାଭ ମିଳିଲା? କରୋନା ସଂକ୍ରମଣ କମିଗଲା? ମାଙ୍କର ମୂର୍ତ୍ତିର ଆକାର ଯଦି 6 ଫୁଟ 7 ଫୁଟ ହେଇଯାଉଛି, କରୋନା ସଂକ୍ରମଣ ବଢିଯିବ। ଆଉ ମାଙ୍କର ମୂର୍ତ୍ତିର ଆକାର ଯଦି 4 ଫୁଟ ହେଇଯାଉଛି, କରୋନା ସଂକ୍ରମଣ କମିଯିବ। କିନ୍ତୁ ଗୋଟେ ଅସୁବିଧା ରହିଗଲା ଏଠି। ଆର ସଠିକ କାରଣ ସରକାର ଆଜି ଯାଏଁ ଦର୍ଶାଇ ପାଇଲେନି। ତ ଭାଇମାନେ ଦେଖିଲେ ତ, ଫାଜିଲାମି ସିନା କଲା, କିନ୍ତୁ ପଏଣ୍ଟ କଥାଟା କହିଦେଇକି ପଳେଇଲା। ତ ଏଥିରେ ଆପଣମାନଙ୍କର ମତ କଣ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ମୋର ଗୋଟିଏ ଛୋଟିଆ ଅନୁରୋଧ, ଏଇ ଭିଡିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଆମର ସବୁ କଟିକିଆ ଭାଇ ଭଉଣୀ ମାନଙ୍କ ପାଖରେ ଏହି ଭିଡିଓଟି ପହଞ୍ଚିବ। ଆଉ ସରକାରଙ୍କ କାନରେ ଏଇ କଥାଟି ବାଜିବ ଯେ ମାଙ୍କର ମୂର୍ତ୍ତିର ଆକାର ପରିବର୍ତ୍ତନ କରିଦେଲେ ଯେ କରୋନା ସଂକ୍ରମଣ କମିଯିବନି। ହଁ, କରୋନା ସଂକ୍ରମଣ କମିବା ପାଇଁ ଆପଣ କିଛି ଅଲଗା କଟକଣା ଉପାୟ ଅବଲମ୍ବନ କରନ୍ତୁ, କିନ୍ତୁ ମାଙ୍କର ମୂର୍ତ୍ତିର ଆକାର ପରିବର୍ତ୍ତନ କରନ୍ତୁନି ଦୟାକରି। ଭିଡିଓଟି ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଟେ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।